स्वर्गत वेद प्रकाश 88तम जन्म जयंती डेराबिस ब्लॉक अंतर्गत गुआल सिंह स्थित संस्कृति भवन रे वेद प्रकाश अग्रवाल जन्म जयंती एवं श्रद्धांजलि सभा अनुष्ठित होई छी। कार्यक्रम रे परिषद अध्यक्ष मधुमिता अग्रवाल सभापतित्व रे मुख्य अतिथि भाव रे उच्च न्यायालय अवसरप्राप्त विचारपति सूर्यनारायण नायडू एवं सम्मानित अतिथि भाव रे समाज रो संपादक प्रमोद महापात्र कटक रो मेयर सुभाष सिंह डेराबिस ब्लॉक रो उपाध्यक्ष देवाशीष आचार्य प्रमुख जोग देथिले। पूर्वतन मंत्री स्वर्गत वेद प्रकाश सेवा एवं साधना विषय स्मृति चरण करथिले। अतिथि मान वेद प्रकाश झी तथा बीजेडी नेत्री मधुमती अग्रवाल सम्मानित करथिले। ଲୋକଙ୍କ ପାଇଁ ଯେଉଁ ସେବା କାର୍ଯ୍ୟ କରୁଛନ୍ତି ମ୍ୟୁନିସିପାଲିଟିର କର୍ପୋରେଟର ହୁଅନ୍ତୁ, ତା'ର ପ୍ରମୁଖ ସ୍ଥାନରେ ସେ ଥିଲେ କେବଳ ନୁହଁ, ଆମ କେନ୍ଦ୍ରାପଡ଼ା ମାଟି ଆଜି ଗୌରବାନ୍ୱିତ ତାଙ୍କ ପାଇଁ। ବହୁତ କାମ ସେ କରିଥିଲେ, କିନ୍ତୁ ଆଉ ଯାହା ଅଧୁରା ଅଛି ନିଶ୍ଚିତ ଭାବେ ଏବେ ହେବ ବୋଲି ଆମେ ଆଶା କରୁଛୁ। ଦେଖନ୍ତୁ, ଆଜି ବେଦୁ ଭାଇଙ୍କ ଜନ୍ମ ଜୟନ୍ତୀ, 88ତମ ଜନ୍ମ ଜୟନ୍ତୀ, ତେଣୁ ଏ ଜନ୍ମ ଜୟନ୍ତୀ ଉଦ୍ଦେଶ୍ୟରେ ଆଜି ବେଦୁ ଭାଇଙ୍କୁ ଭଲ ପାଉଥିବା ଅନେକ ଲୋକ, କେବଳ କେନ୍ଦ୍ରାପଡ଼ା କାହିଁକି ସାରା ଓଡ଼ିଶାର ଅନେକ ଲୋକ ଏକାଠି ହୋଇଥିଲେ ଏବଂ ଆମେ ସମସ୍ତେ ଆନନ୍ଦ ମାନେ ଉଚ୍ଛ୍ୱାସର ସହ ତାଙ୍କ ସମୟର ତାଙ୍କ ଅମଳର ସେ ତାଙ୍କର ଯେଉଁ ସ୍ମୃତି ଛାଡ଼ି ଦେଇ ଯାଇଛନ୍ତି ଆମ ସହିତ, ତାକୁ ସମସ୍ତେ ଉଜ୍ଜୀବିତ କଲୁ। ତାଙ୍କ ଜନ୍ମ ଜୟନ୍ତୀରେ ଆମେ ତାଙ୍କୁ ଆଜି ସହା ନିବେଦନ କରିବା ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ମାଟି ଆମ ଜନ୍ମ ଆମ କର୍ମଭୂମିର ମାଟି, ଆମେ ଏକୁ ଆମକୁ ଗୌରବାନ୍ୱିତ ମନେ କରୁଛୁ। ଆମେ ମାଟିକି ଯେତେବେଳେ ପ୍ରବେଶ କରୁଛୁ, ମୁଁ ଆଶା କରିବି କେନ୍ଦ୍ରାପଡ଼ା ଆଉ ଏକ ନୂଆ ରୂପରେଖରେ ଜାତୀୟ ମାନଚିତ୍ରରେ ଆସିଯାଉଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୟାସ ନେଉଛନ୍ତି। ମୋର ସ୍ୱର୍ଗୀୟ ପିତା ପୂଜନୀୟ ପିତା ବେଦ ପ୍ରକାଶ ଅଗରୱାଲଙ୍କର 88ତମ ଜନ୍ମ ଜୟନ୍ତୀ ସମାରୋହ ଆମର ସ୍ମୃତି ପରିଷଦ ପାଳନ କରୁଛି। ଆମେ ସ୍ମୃତି ପରିଷଦ ଯେବେ ଗଠନ କରିଥିଲୁ, ଆମ ମୋର ପୂଜନୀୟ ପିତାଙ୍କର ଯାହା ସମାଜ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ରହିଛି, ସେ ତାକୁ ଆଖି ଆଗରେ ରଖିକି ଆମର ସ୍ମୃତି ପରିଷଦଟାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ।